ଯେଉଁ ମାନେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି ବା କରିବାକୁ ଯାଉଛନ୍ତି ବା ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର ସମସ୍ତେ ଭିଡ଼ିଓକୁ ଦେଖନ୍ତୁ କାହିଁକିନା ବହୁତ ଭର ଭରକି କମେଣ୍ଟ ଅଲରେଡ଼ି ମୋ ପୂର୍ବ ଭିଡ଼ିଓରେ ଆଇଛି ଆପଣ ଚାହିଁଲେ ପଢ଼ିପାରିବେ ଯେଉଁ କଥା ସେ ଉଠାଇଛନ୍ତି ମୁଁ ତାର କିଛି ବିସ୍ତୃତ ଆପଣଙ୍କୁ ଆଲୋଚନା କରିବି ଯଦି ଆପଣ ଭିଡ଼ିଓଟି ଭଲ ଲାଗିବ ଲାଇକ୍ଟେ କରିବେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିବେ ଏବଂ ମୋର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇବା ପାଇଁ ମୁଁ କହିବା କଥା ଭାଇ ଦେଖନ୍ତୁ ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିକି ଦେଖନ୍ତୁ ମୁଁ କାହା ବିରୁଦ୍ଧରେ କିଛି କହିବାକୁ ମୁଁ ଚାହେଁ ନା ମଣିଷ ମାତ୍ରାକେ ଭୁଲ ଥାଏ ଯଦି ଏପରି ପାଟିରୁ ସେ କଷ୍ଟମର କେୟାର ବାହାର କରିଦେଇଛନ୍ତି ଅଲଗା କଥା କିନ୍ତୁ ଆମେ ଯେହେତୁ ମୋର ଜନସେବା କେନ୍ଦ୍ର ଯେହେତୁ ଅଛି ଦେଖନ୍ତୁ ଲୋକ ଆସି ମୋତେ ପଚାରୁଛନ୍ତି ଭାଇ ଆପଣଙ୍କର ଆଇଡ଼ି ନାହିଁ ଆପଣ କରୁଛନ୍ତି ଆପଣ ଫେକ୍ରେ କରୁଛନ୍ତି ଆପଣ ଫର୍ମ ରିଜେକ୍ଟ ହୋଇଯିବ ଜନ ପ୍ରଚାର ମଧ୍ୟ ହେଉଛି ଜନସେବା କେନ୍ଦ୍ରର ହୋଇପାରିବ ନା ପ୍ରଚାର ମଧ୍ୟ ହେଉଛି ମୋ ସେବା କେନ୍ଦ୍ରର ହୋଇପାରିବ ୟୁଟ୍ୟୁବର ମଧ୍ୟ କିଛି କହୁଛନ୍ତି ମୋ ସେବା କେନ୍ଦ୍ର ହେଉଛି ହୋଇପାରିବ ମାଗଣାରେ କୌଣସି ଗୋଟିଏ ଜାଗାରେ ବି କୁହାଯାଉ ନାହିଁ କି ଏଇଠି ଏଇ ଯେଉଁ କୃଷକ ପୋର୍ଟାଲଟା ଅଲ୍ ଓଭର ସାଇଟ୍ରେ ହୋଇପାରିବ ସମସ୍ତେ କରିପାରିବେ ସମସ୍ତେ ମୋବାଇଲରେ ବି ସେଲ୍ଫ କରିପାରିବେ ଏସବୁ କଥା କେଉଁଠି କୁହାଯାଉ ନାହି� ଯାହାଫଳରେ ମୁଁ ମଧ୍ୟ କିଛି ରକମ କରିଥିଲି ସେମାନେ ଏଥିରେ ଆସିକି କାଉଣ୍ଟର ମୋତେ କଲେ ଭାଇ ଆପଣ ବାର ଆମେ କରିଛୁ ଆମ କାଗଜ ଦେଇଛୁ ଆମେ ଜନସେବା ମୋ ସେବା କେନ୍ଦ୍ର କରିବୁ ଆପଣଟା ଭ୍ୟାଲିଡ଼ ନୁହେଁ ସେମାନେ କଷ୍ଟମର କେୟାରଲା କହୁଛନ୍ତି ଭ୍ୟାଲିଡ଼ ନୁହେଁ କିଛି ଲୋକ ବି କଷ୍ଟମର କେୟାର ଆପଣଙ୍କୁ ଆଗରୁ ବି ଅଲରେଡ଼ି ଫୋନ୍ କରିସାରିଛନ୍ତି ଆପଣଙ୍କୁ ଅଲରେଡ଼ି ଫୋନ୍ କରିସାରିଛନ୍ତି ଆପଣ ବି କହିଛନ୍ତି ମୋ ସେବା କେନ୍ଦ୍ର କରନ୍ତୁ ପଚାର ମଧ୍ୟ ଆସିଥିଲା ମୋ ସେବା କେନ୍ଦ୍ର କରନ୍ତୁ ତେଣୁ ମୋ ସେବା କେନ୍ଦ୍ରରେ ବାରମ୍ବାର ହାଉଲିଂ ହେଲା ତ ନିଶ୍ଚିତ ଆମ ମୁଣ୍ଡରେ ଅଟୋମେଟିକ୍ ଗୋଟେ ଜିନିଷ ପଶିଲା ଆପଣ ଯେଉଁ ଲେଖି ଦେଉଛନ୍ତି ଆମେ କ୍ରାଇମ୍ କରିମୁ ଆପଣ ପୋଲିସ କେସ୍ କରିମୁ ଆମେ ଅମକେ କରିବୁ ଯାହା କଥା କରନ୍ତୁ ଏ ଦରକାର ପଡ଼ିଲେ ସେ ରେକର୍ଡିଂଟା ଦରକାର ପଡ଼ିଲେ ମୁଁ ଓଟିଭି ନ୍ୟାସନାଲ୍ ନ୍ୟୁଜ୍ ବି ଦେଇପାରେ କିନ୍ତୁ ମୁଁ କହିବାକୁ ମୁଁ କାହା ବିରୁଦ୍ଧରେ ଯିବାକୁ ଚାହୁଁନି ମଣିଷ ମାତ୍ରାରେ ଭୁଲ ଥାଏ ଆପଣ ଗୋଟିଏ କଥାକୁ ବୁଝି ରଖନ୍ତୁ ଯଦି ମୁଁ କହିବା ମୋର ଭୁଲ ଥାଏ ମୁଁ ଆପଣ କ୍ଷମା ମାଗୁଛି ଯଦି ଆପଣ ବି ଭୁଲ କରିଛନ୍ତି ଆପଣ ବି ଭୁଲ ମାଗନ୍ତୁ ଯେଉଁ ପବ୍ଲିକକୁ କାହିଁକି କାରଣ କି କମେଣ୍ଟ ମାଧ୍ୟମରେ କାରଣ ମୁଁ ଚାହେଁନା ଯେ କାହାର ଗୋଟେ ମିସ୍ଲିଡ଼ିଂ ଡାଟା ଇନଫରମେସନ୍ ଆମେ ଦେଉ ସୋସିଆଲ୍ ମିଡ଼ିଆର ପ୍ଲାଟଫର୍ମରେ କାରଣ ଆମେ ଏଥିରେ ଲୋକଙ୍କର ଏତେ କରିଥିଲୁ ସେମାନେ ଆସିବେ ତା ବହୁତ ଲୋକ ଆସି ମୋତେ ସେଇ ଗୋଟେ କଥା କହିଲେ ଆମକୁ ଭାଇ ଆମକୁ ଆମେ କାଗଜ ଦେଇଦିଏ ଆମେ ଅନ୍ୟ କେଉଁଠି କରିମୁ ଆମେ ବୁଝିସାରିଛୁ ଯେ ମହୋତ୍ସବ କେନ୍ଦ୍ର ହେବ ଅନ୍ୟ କେଉଁଠି ହୋଇପାରିବନି ଆପଣଙ୍କର ଆଇଡ଼ି ନାହିଁ ଆଉ ସେସବୁ ଜିନିଷ ପାଇଁ ଆମେ ଇରିଟେଡ଼ ହୋଇଯାଇଥିଲୁ ଯାହାଫଳରେ ଆମେ ଆପଣଙ୍କୁ କଷ୍ଟମର କେୟାରକୁ ଫୋନ୍ କରିଥିଲୁ ଆପଣଙ୍କ ଯେଉଁ ଲେଡ଼ିଜ୍ ଯିଏ ଆପଣଙ୍କୁ ଫୋନ୍ ଉଠାଇଥିଲେ ମୁଁ ତାଙ୍କ ନାଁ ଜାଣିନି ତାଙ୍କୁ ସେ ଫୋନ୍ ଗୋଟେ 10 ମିନିଟ୍ ଯାକ କଥା ହୋଇଛି କଥା ହେଲା ପରେ ସମ୍ପୂର୍ଣ୍ଣ ବଢ଼ିବାକୁ ଚାହିଁବେ ମୁଁ ଆପଣଙ୍କ ଦରକାର ଦେଇପାରିବି ଦରକାର ନ୍ୟାସନାଲ୍ ନ୍ୟୁଜ୍କୁ ଦେଇପାରିବି ସେମାନେ ମୁଁ ଆପଣ ଶୁଣିବେଦି ମୋ ଆଇ ବଟନ୍ ଦେଇଦେଉଛି ପ୍ଲସ୍ ମୋ ଏଣ୍ଡ ସ୍କ୍ରିନ୍ ଲଗେଇ ଦେଉଛି ଆପଣ ଚ୍ୟାନେଲ୍ ଦେଖିପାରିବେ ଆକ୍ଚୁଆଲ୍ ସେ କ'ଣ କହିଛନ୍ତି ତାଙ୍କ କହିବା ଟିକେ କମ୍ ଶୁଭିଛି କାରଣ ଯେହେତୁ ରେକର୍ଡିଂଟା ହେଉଥାଏ କିନ୍ତୁ ତଥାପି ସେ କ୍ଲିୟର ଭାବରେ ସେ କହିଛନ୍ତି ଯେ ବାରମ୍ବାର ରିପିଟ୍ କରିଛନ୍ତି ମୋ 10 ମିନିଟ୍ ସେ ଲାଇନ୍ରେ ରଖିଲେ ମଧ୍ୟ କି ଆମେ ବୁଝିକି ଆପଣଙ୍କୁ କହୁଛୁ ଯେ ଏଇଟା କେଉଁଠି ହୋଇପାରିବ ମୁଁ ବାରମ୍ବାର ଗୋଟେ କଥା ପଚାରୁଛି ସାର୍ ମୋ ସେବା କେନ୍ଦ୍ରରେ ହୋଇପାରିବ ନା ଅନ୍ଲାଇନ୍ରେ ହୋଇପାରିବ ନା ପବ୍ଲିକ୍ କରିପାରିବେ ଆପଣ ଗୋଟେ କଥା ବାରମ୍ବାର କହିଲେ ମୋ ସେବା କେନ୍ଦ୍ରରେ ହୋଇପାରିବ ମ୍ୟାଡ଼ାମ୍ ଯେଉଁ ଜନସେବା କେନ୍ଦ୍ରରେ କରାଯିବ ନା ମୋ ସେବା କେନ୍ଦ୍ର ନା ଅନ୍ଲାଇନ୍ କରାଯିବ ଆପଣ ସେ କଥା ବିଲକୁଲ ଆପଣ ଉଠାଉନାହାନ୍ତି ତା ସହିତ ଯେଉଁ ରିଜେକ୍ଟ କଥା ହେଉଛି ମୁଁ ଏଠି ରିଜେକ୍ଟ କଥା ଏଇଥିପାଇଁ ବେଙ୍ଗ ଅବସ୍ଥାରେ ବେଙ୍ଗ ଭଳି ଅବସ୍ଥାରେ ମୁଁ କହିଲି କାରଣ ମୁଁ ଦେଖିଲି ଯେତେ ସବୁ ଲୋକ ଆପଣ ବାରମ୍ବାର ଏଇ କଥାକୁ କହୁଛନ୍ତି ଡାଇରେକ୍ଟ ତାହେଲେ ଆମ ପାଖରେ ଯେଉଁମାନେ କହୁଛନ୍ତି ସେଟା ସବୁ ରିଜେକ୍ଟ ହୋଇଯିବ ତ ସେଇପାଇଁ ଭିଡ଼ିଓଟି ମୁଁ କଲି ତେଣୁ ମୁଁ ଆପଣ ସବୁବେଳେ ରିକ୍ୱେଷ୍ଟ କରି କହୁଛି ଆପଣ ଭୁଲ ତଥ୍ୟ ଦେଲେ ବୋଲି ମୁଁ ଭୁଲ ତଥ୍ୟ ଇନଫର୍ମେସନ୍ ଦେଲି ଆପଣ କହୁଛନ୍ତି ଯେ ଆପଣ ଇନଫର୍ମେସନ୍ ଆପଣ ଆଉ ଡାଟା ନେଲେନି ଡାଟା ନେବି ଆପଣ ଅଫିସ ସରକାରୀ ଅଫିସର ହେଡ଼ ଅଫିସରୁ ଯଦି ଏ ଡାଟା ବାହାରୁଛି ଏବଂ ସବୁଆଡ଼େ ହାଉଲିଂ ହୋଇଛି ମୋ ସେବା କେନ୍ଦ୍ର ପବ୍ଲିକ ମାନେ ବି ଜନସେବା ଜାଣିଛନ୍ତି ମୋ ସେବା କେନ୍ଦ୍ର କେହି ବି ବୁଝୁନାହାନ୍ତି ଯେ ପ୍ରକୃତରେ ମୋ ସେବା କେନ୍ଦ୍ର ହେବ କି ଜନସେବା କେନ୍ଦ୍ର ଆପଣ ସେ କଥାକୁ ନ ଉଠେଇ ମୋ କଥାକୁ ଆପଣଙ୍କ ଲୋକକୁ ସେଭ୍ କରିବା ପାଇଁ କଷ୍ଟମର କେୟାର ଲୋକକୁ ସେଭ୍ କରିବା ପାଇଁ କିଛି ଲୋକ କମେଣ୍ଟ କରୁଛନ୍ତି ଏବଂ ଆପଣ ବୁଝିବା ଦରକାର ସତ ସବୁବେଳେ ସତ ଯଦି ଆପଣ ବି କହୁଛନ୍ତି ଆପଣ ମାନିଯାଆନ୍ତୁ ମୁଁ ବି ଯାହା କହିଛି ମାନିଯାଉଛି ତ ଜନସାଧାରଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏଇଆ କହିବାକୁ ଚାହୁଁଛି ଆପଣଙ୍କର ସ୍ୱଇଚ୍ଛାରେ ସବୁଆଡ଼େ କରିପାରିବେ ଆଉ ଆଗାମୀ ଦିନରେ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି ଯେକୌଣସି ସରକାରୀ ଅଫିସର ହେଉ ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ ବହୁତ ଅଫିସ ଆପଣ ମୋ ସେବା କେନ୍ଦ୍ରରେ 8,000, 9,000, 7,000 ପର୍ଯ୍ୟନ୍ତ ବି ଦେଇକି ଆପଣ ଆଇଡ଼ି ଦିଆଯାଉଛି ବହୁତ ପ୍ରକାର ଜିନିଷ ଯଦି ମୁଁ ଚାହିଁବି ଆପଣ ବର୍ତ୍ତମାନ ସବୁ ଜିନିଷ କହିପାରିବି କିନ୍ତୁ ମୁଁ ସେସବୁ ବୁଝିବାକୁ ଚାହୁଁନାହିଁ ତ ମୋ କହିବା କଥା ମୁଁ ଗୋଟେ ଯେତେବେଳେ ଭିଡ଼ିଓ କରୁଛି ମୁଁ କାହା ଶତ୍ରୁ ହେବାକୁ ଚାହେଁ ନା କି କାହା ବିରୁଦ୍ଧ ହେବାକୁ ଚାହେଁ କାରଣ ଏଠି ଓଡ଼ିଶାରେ ମନୀଷ କଶ୍ୟପ ଭଳି ଏଠି ଗୋଟେ ରିପୋର୍ଟର ଦରକାର ଯାହା ପ୍ରକୃତର ସତ୍ୟାସତ୍ୟ ଆଣି ଆପଣଙ୍କ ପାଖରେ ପହଞ୍ଚାଇବ ଏବଂ ଗୋଟେ ଜିନିଷ ମୁଁ କହି ରଖୁଛି ଏଠି ଯେ ଏଇସବୁ ଅଫିସରେ ଯେଉଁ ତଥ୍ୟ ଆପଣ ରଖୁ ଯେଉଁ କଷ୍ଟମର କେୟାରରେ ଯେଉଁ ସରକାରୀ ଅଫିସରକୁ ବସାଯାଉଛି ସେଠି ଆପଣ ଭୁଲ ତଥ୍ୟ ସେମାନେ ଦେଉଛନ୍ତି ଆଗେ ତାଙ୍କୁ ଆଗେ ଶିଖାନ୍ତୁ ତାଙ୍କୁ ଟ୍ରେନିଂ ପ୍ରପର୍ ଦିଅନ୍ତୁ ଯେ ପବ୍ଲିକ ଆକ୍ଚୁଆଲି କ'ଣ କହିବା ଦରକାର କ'ଣ ନ କହିବା ଦରକାର କାରଣ ଆପଣଙ୍କ ଯେତେ ହେଡ଼ ଅଫିସ କୃଷକ ଓଡ଼ିଶା ଯେଉଁଠି ବି ଥାଉ ଜଣେ ସେଠି ଯିବା ସମ୍ଭବପର ନୁହେଁ ସେଥିପାଇଁ ଆମ ଡାଇରେକ୍ଟ ଟୋଲ୍ ଫ୍ରି ନମ୍ବର ସବୁ ଦିଆହେଇଥାଏ ସବୁ ଅଫିସର ଟୋଲ୍ ଫ୍ରି ନମ୍ବର ଦିଆହେଇଥାଏ ଯେ ସବୁ ଲୋକ କିଛି ନା କିଛି ଯାହା ଡାଟା ଗୁରୁତ୍ୱପୂର୍ଣ୍ଣ ଡାଟା ଥିବ ସେ ବୁଝିପାରିବ ଯଦି ଆପଣ ସେଠି ମିସ୍ ଗାଇଡ଼ ଆପଣ ଦେଲେ ଆମେ ମିସ୍ ଗାଇଡ଼ ଅଟୋମେଟିକ୍ ହେବୁ ତ ଇଏ ଗୋଟେ ଛୋଟିଆ ଭିଡ଼ିଓ ଥିଲା ଆପଣ ଆଉ ଥରେ ପୁନର୍ବାର ନିବେଦନ କରୁଛି ଆପଣ ତୁରନ୍ତ ଯାଇ ଯେଉଁମାନେ ବି କରିନାହାନ୍ତି
କୃଷକ ଓଡ଼ିଶା ପୋର୍ଟାଲରେ ହେଉ କି ଆପଣ ନିଜ ମୋବାଇଲରେ ହେଉ କି ଜନସ୍ୱାସ୍ଥ୍ୟ କେନ୍ଦ୍ର ହେଉ କି ମୋ ସ୍ୱାସ୍ଥ୍ୟ ହେଉ କରିନିଅନ୍ତୁ ଏବଂ ଆର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ମଧ୍ୟ ମୁଁ ଚ୍ୟାନେଲ ଦେଇଦେଉଛି। ତ ଗୋଟେ କଥା ହେଉଛି କ'ଣ ସତ୍ୟକୁ ସମୟ ସାମ୍ନା କଲା ବେଳେ ଏଇ ପ୍ରୋବ୍ଲେମ୍ ସବୁ ହୁଏ, ତାକୁ ସମସ୍ତେ ଚାପିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ତ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ସହିତ ଦେଖିଥିବାରୁ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।